ପ୍ରଶ୍ନପତ୍ର। ତେବେ ଚାଲ, ଆଉ ଡେରି ନକରି ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ପ୍ରଥମ ପ୍ରଶ୍ନ ପଚାରିଲେ ତୁମମାନଙ୍କର, ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କହିଛି, ପ୍ରତି ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ପଚାରିଛି? ବାୟୁମଣ୍ଡଳରେ ସର୍ବୋଚ୍ଚ ସ୍ତରଟିର ନାମ କ'ଣ? ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତରର ନାମ କ'ଣ ପିଲାମାନେ? ଏକ୍ସୋସ୍ପିୟର। ତାପରେ ଦେଖିବା ଆମେ ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ପିଲାମାନେ ପଚାରିଲା, ଉଭୟ ୟୁରୋପ ଓ ଏସିଆ ମହାଦେଶରେ ଡ୍ୟାସ୍ ଦେଶଟି ଅବସ୍ଥିତ। କେଉଁ ଦେଶ ପିଲାମାନେ? ରୁଷିଆ ଦି ରୁଷିଆ ଦେଶଟି ଆମର ଅବସ୍ଥିତ ଅଛି। ତାପରେ ଦେଖ, ଲାକ୍ଷାଦ୍ୱୀପ ଡ୍ୟାସ୍ରେ ଅବସ୍ଥିତ। ପଚାରିଲା, ଲାକ୍ଷାଦ୍ୱୀପ ଡ୍ୟାସ୍ରେ ଅବସ୍ଥିତ। ଲାକ୍ଷାଦ୍ୱୀପ ପିଲାମାନେ ଆରବ ସାଗରରେ ଅବସ୍ଥିତ। ତାପରେ ଦେଖ, ପଚାରିଛି, ପୂର୍ବଘାଟ ପର୍ବତମାଳା ଉଚ୍ଚତମ ଶୃଙ୍ଗଟି କ'ଣ ନା ହେଉଛି ପିଲାମାନେ ଦେଓମାଳି। ଲେଖିବ ଏଠାରେ, ଦେଓମାଳି ଲେଖିଦେବ। ଠିକ୍ ଅଛି, ଲେଖିଦେବ ଏଠାରେ। ତାପରେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କହିଲା, ପ୍ରଥମ ଶବ୍ଦଦ୍ୱୟର ସମ୍ପର୍କକୁ ଦେଖି ଦ୍ୱିତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟିକୁ ଲେଖ। ପ୍ରଥମେ କ'ଣ ପଚାରିଛି ନା ୟୁରୋପ ହେଉଛି ଉପଦ୍ୱୀପ, ଅଷ୍ଟ୍ରେଲିଆ ଗୋଟେ କ'ଣ? ଅଷ୍ଟ୍ରେଲିଆ ଲେଖିଦେବ ପିଲାମାନେ, ଗୋଟେ ଦ୍ୱୀପ। ବୁଝିପାଇଲ? ତାପରେ ଦେଖ, ଲେଖିଛି ଆକ୍ଷାଂଶ ଜଳବାୟୁ। ଦ୍ରାଘିମା ପିଲାମାନେ କ'ଣ ହେଇଯିବ ତମମାନଙ୍କର? ଦ୍ରାଘିମା ହେଇଯିବ ପିଲାମାନେ ସମୟ। ବୁଝିପାଇଲ? ସମୟ। ତାପରେ ଦେଖ, ଲେଖିଛି ସୁନ୍ଦରୀ ଜୁଆରିଆ ଅରଣ୍ୟରେ ଦେଖାଯାଏ। ପିଆଶାଳ କେଉଁ ଅରଣ୍ୟରେ ଦେଖାଯାଏ ନା ପିଲାମାନେ ତମମାନଙ୍କର କ'ଣ ହେଇଯିବ ସଠିକ୍ ଆନ୍ସର? କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟରେ ଦେଖାଯାଏ। କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ପିଲାମାନେ ବୁଝିପାଇଲ? କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ତମମାନଙ୍କର ପଚାରିଲା, ଏସିଆ ଷ୍ଟେପି, ଆଫ୍ରିକା। ଆଫ୍ରିକା କ'ଣ ହେଇଯିବ ପିଲାମାନେ? ସାଭାର୍ନା। ଆଫ୍ରିକା କ'ଣ ହେବ? ସାଭାର୍ନା। ବୁଝିପାରିଲ ପିଲାମାନେ? ଜଲ୍ଦି ଜଲ୍ଦି ଯେଉଁମାନେ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ତୁମମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ରିଅଲ୍ ପ୍ରଶ୍ନପତ୍ର ଦେଖିବା ପାଇଁ ମିଳିଯିବ। ତେବେ ଦେଖ ପିଲାମାନେ, ଏକଶିଙ୍ଗିଆ ଗଣ୍ଡା କେଉଁଠି ନା ଆସାମରେ ଦେଖାଯାଏ। ଏକଶିଙ୍ଗିଆ, ସରି, ଏସିଆ ସିଂହ କେଉଁଠି ଦେଖାଯାଏ? ଏସିଆ ସିଂହ କେଉଁଠି ଦେଖାଯାଏ? ଗୁଜୁରାଟ। ମନେ ରଖ ପିଲାମାନେ, ଏସିଆ ସିଂହ ଗୁଜୁରାଟରେ ଦେଖାଯାଏ। ତାପରେ ଆମେ ଦେଖିବା 10 ନମ୍ବର। କହିଲା, ଚାରୋଟି ସମ୍ଭାବ୍ୟ ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ହେଲା, ଦେଖ ପିଲାମାନେ, ଚାରିଟା ଅପସନ୍ ଦେଇଛି। ପ୍ରଶ୍ନ ପଚାରିଲା, ଅପସନ୍ ଦେଲା, ଆମେ ଅପସନ୍ ଦେଖିକି ଆନ୍ସର କରିବା। ପ୍ରଥମ ପ୍ରଶ୍ନ ପଚାରିଲା, ପୃଥିବୀର ଅନସ୍ୱର ଅବସ୍ଥାନ କେଉଁ ମାସରେ ହୋଇଥାଏ? କେଉଁ ମାସରେ ପିଲାମାନେ ନା ଜାନୁଆରୀ, ଜାନୁଆରୀ ମାସରେ ହୋଇଥାଏ। ଦ୍ୱିତୀୟ ପ୍ରଶ୍ନ ପଚାରିଲା ତମମାନଙ୍କର, ଦେଶଗୁଡ଼ିକ ମଧ୍ୟରୁ କେଉଁଟି ଦକ୍ଷିଣ ଆମେରିକାର ଏକ ଦେଶ ଅଟେ? ପିଲାମାନେ, ଦେଶମାନଙ୍କ ମଧ୍ୟରୁ କେଉଁଟି ଦକ୍ଷିଣ ଆଫ୍ରିକାର ଗୋଟେ ଦେଶ? ପେରୁ। ପେରୁ ହେଉଛି ଗୋଟିଏ ଦକ୍ଷିଣ ଆମେରିକାର ଦେଶଟେ। ତାପରେ, ପୃଥିବୀର ଶୀତଳତମ ସ୍ଥାନଟା କେଉଁଟା? ପୃଥିବୀର ସବୁଠାରୁ ଶୀତଳତମ ସ୍ଥାନ ହେଉଛି ଭୋଷ୍ଟକ। ତାପରେ ଦେଖିବା, ଚିଲିକା କ'ଣ ପାଇଁ ପ୍ରସିଦ୍ଧ? ଚିଲିକା ପିଲାମାନେ ପକ୍ଷୀ ବିହାର ପାଇଁ ପ୍ରସିଦ୍ଧ। ବୁଝିପାରିଲ? ଦେଖ ପିଲାମାନେ, ଶୀତ ଦିନ ତମ ଚିଲିକାରେ କ'ଣ ଆସନ୍ତି? ବହୁତ ସାରା ପକ୍ଷୀ ଆସନ୍ତି ନା ଆସନ୍ତିନି? ସେଇଥିପାଇଁ ଏଇଟା ଆନ୍ସର ହେଇଯିବ ପକ୍ଷୀ ବିହାର। ପିଲାମାନେ, ଯେଉଁମାନେ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅ। ଏବଂ ପିଲାମାନେ, ଯେଉଁମାନେ ମଧ୍ୟ ମେମ୍ବରସିପ୍ ନେବା ପାଇଁ ଚାହୁଁଛ, ସେମାନେ ଆମ ଚ୍ୟାନେଲ ମାଧ୍ୟମରେ ମେମ୍ବରସିପ୍ ନେଇପାରିବ ଏବଂ ଯାହାଦ୍ୱାରା ସେମାନଙ୍କ ପରୀକ୍ଷାରେ ଆମେ ନିଶ୍ଚୟ ସେମାନଙ୍କୁ ହେଲ୍ପ କରିବୁ। ଠିକ୍ ଅଛି? ତାପରେ ଦେଖ ପିଲାମାନେ, ପୃଥିବୀର ବୃହତ୍ତମ ନଦୀର ନାମ କ'ଣ? ପିଲାମାନେ, ପୃଥିବୀର ବୃହତ୍ତମ ନଦୀର ନାମ କ'ଣ? ପିଲାମାନେ, ଆନ୍ସର କ'ଣ ହେଇଯିବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଆନ୍ସର ଜଣାଅ। ପିଲାମାନେ, ପୃଥିବୀର ବୃହତ୍ତମ ନଦୀର ନାମ ହେଉଛି ଆମାଜନ। ଆମାଜନ। ବୁଝିପାରିଲ? ତାପରେ ସେକେଣ୍ଡ ପ୍ରଶ୍ନ ପଚାରିଲା, ମରୁଭୂମିରେ କାହିଁକି ଅଧିକ ଓଟ ଦେଖାଯାଆନ୍ତି? ପିଲାମାନେ, ମରୁଭୂମିରେ କ'ଣ ପାଇଁ ଅଧିକ ଓଟ ଦେଖାଯାଆନ୍ତି? ଓଟର ପାଦ ବାଲିରେ ଚାଲିବା ପାଇଁ କ'ଣ କରିଥାଏ? ଓଟର ପାଦ, ପାଦ ଲେଖିଦେବ, ବାଲିରେ ଚାଲିବା ପାଇଁ ଉପଯୁକ୍ତ। ତେଣୁ କରି ସେମାନେ ମରୁଭୂମିରେ ଅଧିକାଂଶ ଦେଖାଯାଆନ୍ତି। ତାପରେ ଦେଖ, ପଚାରିଲା, ୟୁରୋପର ପଶ୍ଚିମରେ କେଉଁ ମହାସାଗର ଅଛି? ୟୁରୋପର ପଶ୍ଚିମରେ କେଉଁ ମହାସାଗର ଅଛି? ଆଟଲାଣ୍ଟିକା ମହାସାଗର। ମନେ ରଖ ପିଲାମାନେ, ଆଟଲାଣ୍ଟିକା ମହାସାଗର, ଆଟଲାଣ୍ଟିକା। ବୁଝିପାରିଲ? ତାପରେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ ଯେଉଁମାନେ ମଧ୍ୟ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛ, ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅ ଏବଂ ପିଲାମାନେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ। ପିଲାମାନେ, ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ତୁମମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବ, ଯାହାଦ୍ୱାରା ତୁମମାନଙ୍କୁ କିଛି ନା କିଛି ହେଲ୍ପ ମିଳିଯିବ। ତେବେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ପଚାରିଲା, ଆଣ୍ଟାର୍କଟିକାରେ ଥିବା ଭାରତର ସ୍ଥାୟୀ ଗବେଷଣାର ନାମ କ'ଣ? ପିଲାମାନେ, 17 ନମ୍ବର ଆନ୍ସର କ'ଣ ହେଇଯିବ ତମର? ପିଲାମାନେ, ହେଇଯିବ ଦକ୍ଷିଣ ଗଙ୍ଗୋତ୍ରୀ। କ'ଣ? ଦକ୍ଷିଣ ଗଙ୍ଗୋତ୍ରୀ। ହେଲା ପିଲାମାନେ, ବୁଝିପାରିଲ? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ରାଜସ୍ଥାନରେ ଥିବା ମରୁଭୂମିର ନାମ କ'ଣ? ରାଜସ୍ଥାନରେ ଥିବା ମରୁଭୂମିର ନାମ ହେଉଛି ଥର୍ ମରୁଭୂମି। ପିଲାମାନେ, ବହୁତ ସହଜ ପ୍ରଶ୍ନ। ତାପରେ ଦେଖ କହିଛି, ଭାରତର ରାଜନୈତିକ ମାନଚିତ୍ର ଦେଖି 19ରୁ 23 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପିଲାମାନେ, ବର୍ତ୍ତମାନ ତୁମମାନେ ମାନଚିତ୍ରଟି ଦେଖିପାରୁଥିବ। ବର୍ତ୍ତମାନ ଆମେ ଦେଖିବା ପ୍ରଶ୍ନ କ'ଣ ପଚାରିଛି। ପ୍ରଶ୍ନ ପଚାରିଲା, ବଙ୍ଗୋପସାଗର ଭାରତର କେଉଁ ଦିଗରେ ଅଛି? ବଙ୍ଗୋପସାଗର ଭାରତର ପୂର୍ବ ଦିଗରେ ଅଛି। ବୁଝିପାରିଲ? ପୂର୍ବ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, କେଉଁ ମୁଖ୍ୟ ସମୀକ୍ଷା ରେଖା ଭାରତ ଦେଇ ଯାଇଛି? କେଉଁ ମୁଖ୍ୟ ରେଖା? ପିଲାମାନେ, ତମର ହେଇଯିବ କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି। ବୁଝିପାରିଲ? କର୍କଟ କ୍ରାନ୍ତି। ତାପରେ ଦେଖ, ଓଡ଼ିଶାରେ ପଶ୍ଚିମରେ ଥିବା ପଡ଼ୋଶୀ ରାଜ୍ୟର ନାମ ଲେଖ। ଓଡ଼ିଶାର ପଶ୍ଚିମରେ ଥିବା ପଡ଼ୋଶୀ ରାଜ୍ୟ ହେଉଛି ପିଲାମାନେ ଛତିଶଗଡ଼। ଛତିଶଗଡ଼। ବୁଝିପାରିଲ? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଭାରତର ଉତ୍ତରରେ କେଉଁ ଦେଶ ଅଛି? ଭାରତର ଉତ୍ତରରେ କେଉଁ ଦେଶ ଅଛି? ଚୀନ। ମନେ ରଖ, ଭାରତର ଉତ୍ତରରେ ଚୀନ ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କହିଲା, ଭୌଗୋଳିକ କାରଣ ଦର୍ଶାଅ। ପିଲାମାନେ, ତମମାନଙ୍କ ପାଇଁ ମୁଁ ଆନ୍ସର ଲେଖି ରଖିଛି। ଦେଖ, ଭୌଗୋଳିକ କାରଣ ଦର୍ଶାଅ ପଚାରିଲା ପ୍ରଶ୍ନ। କ୍ଷୁଦ୍ରମାନ ବିଶିଷ୍ଟ ମାନଚିତ୍ରରେ ସବିଶେଷ ବିବରଣୀ ମିଳିନଥାଏ। ଆନ୍ସର କ'ଣ ହେବ? କ୍ଷୁଦ୍ରମାନ ବିଶିଷ୍ଟ ମାନଚିତ୍ରରେ ବୃହତ ଭୌଗୋଳିକ ଅଞ୍ଚଳକୁ ଦର୍ଶାଯାଉଥିବାରୁ ଭୌଗୋଳିକ ଉପାଦାନ ଗୁଡ଼ିକ ବିଷୟରେ ସବିଶେଷ ବିବରଣୀ ମିଳିନଥାଏ। ପିଲାମାନେ, ଏଇଟା ତୁମମାନେ ଲେଖିଦେବ। ତୁମମାନେ ସ୍କ୍ରିନସଟ୍ କରିଦିଅ, ନହେଲେ ଗୋଟେ ଖାତାରେ ତୁମମାନେ ଲେଖିଦିଅ, ଯାହାଦ୍ୱାରା ତୁମମାନଙ୍କୁ ପଢ଼ିବା ପାଇଁ ବହୁତ ହେଲ୍ପଫୁଲ୍ ହେବ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପଚାରିଲା, ଆବର୍ତ୍ତନ ଆଉ ଗୋଟେ ପରିକ୍ରମଣ, ପିଲାମାନେ, ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାଅରେ ଆମେ ଆବର୍ତ୍ତନ ଲେଖିବା, ଆଉ ଗୋଟେ ଲେଖିବା ପରିକ୍ରମଣ। ତେବେ ସର୍ବପ୍ରଥମେ ଆମେ ଜାଣିବା ଆବର୍ତ୍ତନ କ'ଣ। ଆବର୍ତ୍ତନ ହେଉଛି ପିଲାମାନେ, ପୃଥିବୀ ତା ନିଜ ଅକ୍ଷ ଚାରିପଟେ ଘୂରିବାକୁ ଆବର୍ତ୍ତନ କୁହାଯାଏ। ଏବଂ ପରିକ୍ରମଣ କ'ଣ? ପୃଥିବୀ ଅକ୍ଷ ଚାରିପଟେ ଘୂରିବା ସଙ୍ଗେ ସଙ୍ଗେ କକ୍ଷପଥରେ ସୂର୍ଯ୍ୟ ଚାରିପଟେ ମଧ୍ୟ ଘୂରିଥାଏ। ଏହାକୁ ଆମେ କ'ଣ କହିବା? ପରିକ୍ରମଣ। ବୁଝିପାରିଲ? ଏହାକୁ ଆମେ କ'ଣ କହିବା? ପରିକ୍ରମଣ ବୋଲି କହିବା। ତେବେ ଦେଖ ପିଲାମାନେ, ଏହି ଗତି ଯୋଗୁଁ ଦିନ ରାତି ହୋଇଥାଏ। ଆବର୍ତ୍ତନ ଗତି ଜାଗି ମାନେ ତା ଦ୍ୱାରା କ'ଣ ହେଇଥାଏ? ଦିନ ରାତି ହୋଇଥାଏ। ଆଉ ପିଲାମାନେ, ପରିକ୍ରମଣ ଗତି ଯୋଗୁଁ ଋତୁ ପରିବର୍ତ୍ତନ ହୋଇଥାଏ। ତାପରେ ଦେଖିବା ଆମେ 31 ନମ୍ବର ପ୍ରଶ୍ନ ପଚାରିଲା, ଭାରତରେ ଉତ୍ତରସ୍ଥ ସମତଳ ଭୂମିର ଘନ ଜନବସତି ଦେଖାଯାଏ କାହିଁକି? ପିଲାମାନେ, 31 ନମ୍ବର ପ୍ରଶ୍ନ ବର୍ତ୍ତମାନ ଆନ୍ସର କରିବା। ଦେଖ, କ'ଣ ପାଇଁ ନା ଏହା ଏକ ବିସ୍ତୃତ ସମତଳ ଅଞ୍ଚଳ, ସେଇଥିପାଇଁ ସେଠାରେ ଅଧିକ ଲୋକ ବସବାସ କରନ୍ତି। ଗଙ୍ଗା, ବ୍ରହ୍ମପୁତ୍ର ନଦୀମାନଙ୍କର ପଟୁ ଦ୍ୱାରା ଉର୍ବର ଓ କୃଷି ଉପଯୋଗୀ ମୃତ୍ତିକା ମଧ୍ୟ ମିଳିଥାଏ। ଜଳର ମଧ୍ୟ ସୁଲଭତା ଥାଏ। ତେଣୁକରି ସେଇଠି କ'ଣ ସବୁ ସୁବିଧା ହେତୁ ଲୋକମାନେ ସେଇଠି ଜନବସତି ଅଧିକ ଦେଖାଯାଏ। ତାପରେ ପଚାରିଲା, ଗୋଦାବରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ କାହିଁକି? ଗୋଦାବରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯିବାର କାରଣ ହେଉଛି, ଗୋଦାବରୀ ନଦୀ ଦକ୍ଷିଣ ଭାରତରେ ବୃହତ୍ତମ ନଦୀ, ତେଣୁ ଏହାକୁ ଦକ୍ଷିଣ ଭାରତର ମଧ୍ୟ ଗଙ୍ଗା କୁହାଯାଏ। ତାପରେ ଦେଖ ପିଲାମାନେ, 32 ନମ୍ବର, ଆଣ୍ଟାର୍କଟିକାକୁ ଗବେଷଣା ପାଇଁ ଯାଉଥିବା ବୈଜ୍ଞାନିକମାନେ ସ୍ଥାୟୀ ଭାବେ ବସବାସ କରିବା ପାଇଁ ଚାହିଁଲେ କେଉଁ ସବୁ ଅସୁବିଧାର ସମ୍ମୁଖୀନ ହେବ ବୋଲି ତୁମେ ଭାବୁଛ? ଆଉ ଗୋଟେ ପଚାରିଛି, କିମ୍ବାରେ ତୁମ ଅଞ୍ଚଳରେ ଥିବା କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ କ୍ରମାଗତ ଭାବରେ ହ୍ରାସ ହେବାରେ ଲାଗିଛି। ଏହି ଅରଣ୍ୟର ସୁରକ୍ଷା ପାଇଁ ତୁମ ଅଞ୍ଚଳର ଲୋକମାନଙ୍କୁ କେଉଁ ସବୁ ପଦକ୍ଷେପ ଗ୍ରହଣ କରିପାରିବ? ପିଲାମାନେ, ଏଇଟା ତୁମମାନଙ୍କର 4 ମାର୍କିଆ ଲଙ୍ଗ କୋଶ୍ଚିନ୍। ତୁମମାନେ କ'ଣ କରିବ ନା ବହିରୁ ଦେଖିକି ଲେଖ, ନହେଲେ ନାହିଁ ଯିଏ ବି ଆନ୍ସର ଜାଣିବା ପାଇଁ ଚାହୁଁଛ ପିଲାମାନେ, ତୁମମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଅ। ସେଇଠି ପିଲାମାନେ ତୁମମାନଙ୍କୁ ଆନ୍ସର ଦେଖିବା ପାଇଁ ମିଳିଯିବ। ତ ପିଲାମାନେ, ଏଇଟା ଥିଲା ତୁମମାନଙ୍କର ଷଷ୍ଠ ଶ୍ରେଣୀର ଜୋଗ୍ରାଫିର ପ୍ରଶ୍ନପତ୍ର, ଭୂଗୋଳର ପ୍ରଶ୍ନପତ୍ର। ପିଲାମାନେ, ଏଇଟା ଯାହାକି ତୁମମାନଙ୍କର 100% ରିଅଲ୍ ପ୍ରଶ୍ନପତ୍ର, ତୁମମାନେ ଦେଖିପାରୁଥିବ। ତେବେ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟି ନିଶ୍ଚୟ ଲାଇକ୍ କରିବେ, ଆମ ଚ୍ୟାନେଲକୁ ନିଶ୍ଚୟ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତେବେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।